ଏଇ ମହାବିଦ୍ୟାଳୟ ଯେତେବେଳେ ମୁଁ ଅଧ୍ୟୟନ କରୁଥିଲି, ସେମିତି ମଧ୍ୟ ମୋର ମନେ ପଡୁଛି 87 ମସିହାରେ, 88 ମସିହାରେ, 89 ମସିହାରେ ଆଉ 90 ମସିହାରେ। ସେତେବେଳେ ମୁଁ ମଧ୍ୟ ତମ ଭଳିଆ ଏଇଠି ବୁଲିବା ଆଉ ପାଠ ପଢ଼ିବା ସହିତ ସମସ୍ତଙ୍କ ସହିତ ଖୁସିରେ, ଆଉ ଟିକେ ମୋର ଅଧିକ ଟିକେ କ୍ୱାଲିଟି ଥିଲା, ଫିଲ୍ମ ଦେଖିବାର ଭାରି ଇଚ୍ଛା ଥିଲା। ଏ ପାଖରେ ଗୋଟେ ଫିଲ୍ମ ହଲ୍ ଅଛି। ଏ ଫିଲ୍ମ ହଲ୍ରେ ମୋତେ ଫିଲ୍ମ ଦେଖିବାର ଭାରି ଇଚ୍ଛା। ଏହାର ନିଶ୍ଚିତ ଭାବରେ ଆଉ ସେତେବେଳେ ମଧ୍ୟ ଏ ହଲ୍ରେ ସଲେ ଫିଲ୍ମ ପଡ଼ିଥିଲା। କାଲି ମୁଁ ଛାତ୍ର ଥିଲି, ଆଜି ଏ କଲେଜରେ ମୁଁ ମୁଖ୍ୟ ଅତିଥି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ। ଆଉ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଏବଂ ଆନନ୍ଦ ବ୍ୟକ୍ତ କରୁଛି। ବାଣୀଶ୍ରୀ ମେସ୍। ବାଣୀଶ୍ରୀ, ବାଣୀ। ସେ ବାଣୀଶ୍ରୀ ମେସ୍ରେ ମୁଁ ରହୁଥିଲି, ମୋର ଭଲ ଭାବରେ ମନେ ପଡୁଛି। କେବେ ମୋହନ ବାବୁ ଆସିବେ, ତାଙ୍କ ଆଲମା ମ୍ୟାଟର, ତାଙ୍କର ଏଇ ଯେଉଁ ଅନୁଷ୍ଠାନ, ସେ ବହୁତ ବର୍ଣ୍ଣନା କରିକି ଏଠି କହୁଥିଲେ ତାଙ୍କ ଅନୁଭୂତି। ମୁଁ ଜାଣିଛି ଏ କଲେଜରେ କେବେ ତାଙ୍କ ପାଦ ପଡ଼ିବ। ତାଙ୍କଠୁ ପିଲାମାନେ ବହୁତ ଆଶା କରିଛନ୍ତି, ଆମ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମ ସାଙ୍ଗରେ ଏ ସ୍କୁଲ ସଂକ୍ରାନ୍ତରେ ସିଦ୍ଧାନ୍ତ ନେବା ପାଇଁ ତାଙ୍କର ପରମ ସହଯୋଗୀ, ଆମ ରାଜ୍ୟର ଉଚ୍ଚ ଶିକ୍ଷା, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଅଛୁ, ତାଙ୍କ ପାଖରେ ମୁଁ ଦାବି ରଖିବି ଯେ ଆମର ହାଟଡ଼ି ବ୍ଲକର ଗୋଟିଏ ରାସ୍ତା ମରେଇଗାଁ ଠାରୁ ବଳିପୁର ପର୍ଯ୍ୟନ୍ତ, ସେ ରାସ୍ତାଟି ମରଣଯନ୍ତା ପାଲଟିଛି ଯେ କି ଗୋଟିଏ ପେସେଣ୍ଟ କି ଆମର ସେଠିକାର ପଢ଼ୁଥିବା ପିଲାମାନେ ସେ ଆସିପାରୁନାହାନ୍ତି। ତ ନିଶ୍ଚିତ ରୂପେ ମୁଁ ଦାବି ଜଣାଇବି ଯେ ତାଙ୍କ କରକମଳରେ ସେ ରାସ୍ତାରେ ଯଦି ପୁନରୁଦ୍ଧାର ହେଇପାରେ, ଆମ ଆନନ୍ଦପୁରବାସୀ ତାଙ୍କ ପାଖରେ ଉଚ୍ଚଶିକ୍ଷା ବିଭାଗରେ ଦାୟିତ୍ୱ ନେଲା ପରେ ମୋ ମନରେ ବି ଥିଲା, ମୋ ପାଖକୁ ଯୋଉ ପିଲାମାନେ ଆସୁଛନ୍ତି, ତୃଣମୂଳ ସ୍ତରରୁ ତାଙ୍କର ଗୁଣାତ୍ମକ ଶିକ୍ଷାର ସ୍ତର କଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ପୂରଣ କରିଛନ୍ତି। ଅଶେଷ ଧନ୍ୟବାଦ। ଏ ମାଟିରେ ଆସିକି ଉପସ୍ଥିତ ଅଛନ୍ତି ଏବଂ ଅନେକ କଥା ଆଜି ଘୋଷଣା କରିବେ। ମୁଁ ତା ପୂର୍ବରୁ କହିକି ଆପଣମାନଙ୍କର ଆଗ୍ରହକୁ ସୀମିତ କରିବାକୁ ଚାହୁଁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଆପଣମାନଙ୍କୁ ଶୁଣିଲେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଖୁସି ଲାଗିବ। ଆମ ଜିଲ୍ଲାର ମଉଡ଼ମଣି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମ ଆନନ୍ଦପୁର ଏ ମହାବିଦ୍ୟାଳୟକୁ ଆସି ମୁଖ୍ୟ ଅତିଥି ଭାବେ ବିଭିନ୍ନ ପ୍ରକାର ପ୍ରକଳ୍ପର ସ୍ଥାପନା ଆଜି କଲେ। ମୁଁ ତାଙ୍କ ପାଖରେ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରୁଛି, ପ୍ରତ୍ୟେକ ବର୍ଷ କିଛି ନା କିଛି ଏ କଲେଜକୁ ଅନୁଦାନ କରନ୍ତୁ ଏବଂ ଏ କଲେଜ ଯେମିତି ସାରା ଓଡ଼ିଶାର ଏକ ନମ୍ବର କଲେଜ ହେବ, ମୁଁ ଏହା ଅନୁରୋଧ କରୁଛି। ଦେଖନ୍ତୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିଜ ଜିଲ୍ଲାର ବ୍ୟକ୍ତିଗତ ଭାବରେ ପରିଚିତ, ସେଥିପାଇଁ ଆମେ ଅଶେଷ ଅଶେଷ ଖୁସି ଏବଂ ନିଜକୁ ଗର୍ବ ଅନୁଭବ କରୁଛୁ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀକି ପାଇ ଆମେ ବହୁତ ଖୁସି। ତାଙ୍କ ଭଳିଆ ଆମେ ଜୀବନରେ ପାଉନୁ। ନବୀନ ପଟ୍ଟନାୟକ ହେଇଥିଲେ ଆମେ ଦେଖି ବି ପାରିନଥିଲୁ। ଆଜି ମୋହନ ମାଝୀ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଆମେ ବହୁତ ଖୁସି ତାଙ୍କୁ ପାଇକି। ବହୁତ ଆମ କଲେଜ, ଆମ ଛୁଆମାନେ ଭଲ ଭବିଷ୍ୟତରେ ପଢ଼ିବେ, ଭଲ ମଣିଷ ହେବେ, ସେଥିପାଇଁ ଆମେ ବହୁତ ଖୁସି। ମୋହନ ମାଝୀକି ଆମକୁ ଧନ୍ୟବାଦ।